ତମେ କଣ କରୁଛ କାହିଁକି ଏଟା କସିଲ ଓନା ଏରିଆର ନର୍ସ ଅଛି 5 ନର୍ସ ଅଛି ତ ସେଇଥିପାଇଁ ଘର ଭଡ଼ା ପାଇଁ ଆସିଛି ତମେ ଘର ଭଡ଼ା ଦବ ନିଶ୍ଚୟ ଦେବି ନା ସିଓର ଦେବି କହିଲ ମୋର କିନ୍ତୁ ଦିଟା ଦୁଃଖରେ ରହିବ ନା କହିଲ ତମେ ନା କେତେ ଭଲ ତଳରେ ରହିବି ହବ ହବ କିନ୍ତୁ ଉପରରୁ ମୁଜ ତଳରୁ ମନ୍ଦାର ମତେ ନା ଅନ୍ଧାରରେ ବହୁତ ଭୟ ଲାଗିବ ରହିବି ନା କାହିଁକି ଭୟ ଲାଗିବ ଆଚ୍ଛା ଗୋଟେ କଥା କହିବି ଶୁଣିବ ତମେ ତ ନର୍ସ ଆମେ ତ ଗୋଟେ ଟାବଲେଟ ଦଉନ କଣ ଉଠରେ ବାବୁ ଝାଡ଼ା ହେଇଛି ଝାଡ଼ା ନାହିଁ ମ ରାତିରେ ନିଦ ହଉନି ତମେ ନା କେତେ ଭଲ ଗୋଟେ କାମ କର ଗଞ୍ଜେଇ ମାରି ଶୋଇପଡ ବଢିଆ ନିଦ ହବ ହେଲେ ଯଦି ମାରିଯିବେ ହେଲେ ବି ନିଦ ହଉନି ନିଦ ହଉନି ନିଦ ହଉନି ନିଦ ହଉନି ନିଦ ହଉନି ହଉନି ବା ତମେ ନା କେତେ ଭଲ ସତରେ ଏତେ ଭଲ ଆଚ୍ଛା କହିଲ ତମର କାହା ସହିତ ସେଟିଂ ଫେଟିଂ ଚାଲିନି ତ ମୋର କାହା ସହିତ ସେଟିଂ ଫେଟିଂ କିଛି ନାହିଁ ତାହେଲେ କଣ ନମ୍ବର ଦଉନ ନମ୍ବର କେତେ ନମ୍ବର ଦେବି 5 ନମ୍ବର ଦେବି ଆଇବ ମୋବାଇଲ ନମ୍ବର ଦିଅ ମୁଁ ଭାବିଲି ମତେ ଭଲ ତମେ ନା କେତେ ଭଲ ତାହେଲେ ସେ କରିବା ନା ମତେ ଭାରି ଲାଜ ମାଡ଼ିବ ଆଜ ମାରୁଛି ହଁ ଆସିଲ ଗୋଟେ ଗୀତ ଗାଇ ଶୁଣେଇଦେବେ କାଇଁ ଗାଉନ ତୋର ଭିତରେ ଦେଖଲେ ଜନତା ଆରେ ବାହାରି ଦେଖଲେ ସନ୍ତା ଗୁପୁ ଗୁବା ଗୁପୁ ଗୁବା ତମେ ନା କେତେ ଭଲ ଡେରି କାହିଁ କଥା ରୋମାଞ୍ଚ କରିବା ମତେ ନା ଲାଜ ମାଡୁଛି ଲାଜ ମାଡୁଛି ଏ ବୁଢା ବୟସରେ ପୁଣି ଚାଲା ମାଲା ମତେ ବାହା ହବ ମତେ ବାହା ହବ ମତେ ଘର ଦବ ତେବେ କିନ୍ତୁ ଗୋଟେ କଣ୍ଡିସନ ମୋର ଗୋଟେ ଝିଅ ଅଛି ତମର ଗୋଟେ ଝିଅ ଅଛି ଠିକ ଅଛି ଚଳିବ ତ ଆଗ ଖାଇ କଥା ଆସିଲ ବାହାର କରିବା ତମେ ଛି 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 ଲାଜ ଲାଗୁନି